ତ ହାଏ ଫ୍ରେଣ୍ଡସ୍, ମୁଁ ଶଶାଙ୍କ ମଲ୍ଲିକ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ରହିଛି ଇଣ୍ଡିଆ ଗାଲୁଆ। ତ ଆପଣ ବନ୍ଧୁଗଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଗୋଟିଏ ଫିଲ୍ମର ଆନାଉନ୍ସମେଣ୍ଟ ହେଉଥିଲା, ଯେଉଁଥିରେ ମୁଖ୍ୟ ନାୟକ ଭାବେ ଯୋଗ ଦେଇଛନ୍ତି ଆମର ଅରିନ୍ଦମ ରୟ। ଆପଣମାନେ ସମସ୍ତେ ତ ଜାଣିଥିବେ, ଏକ ଫାଇଟିଂ ଷ୍ଟାର ଭାବରେ ଚିହ୍ନା ପରିଚୟ ଏବଂ ତାଙ୍କ ସହିତ ଏକ ନୂଆ ଅଭିନେତ୍ରୀଙ୍କ ସହ ମାନେ ଅଛନ୍ତି। ଏବଂ ଏଇ ଫିଲ୍ମଟିର କିଛି ଦିନ ପୂର୍ବରୁ ପ୍ରମୋସନ୍ ହୋଇଥିଲା, ଯାହାର ସର୍ବପ୍ରଥମ ଅକ୍ଷର ଆର୍ ଏବଂ ଦ୍ୱିତୀୟ ଅକ୍ଷରଟି ଏ ହୋଇଥିଲା। ଆଜ୍ଞା ବନ୍ଧୁଗଣ, ଏହାର ଯେତେବେଳେ ତୃତୀୟ ଫାଇନାଲ୍ ୱାର୍ଡ଼ଟି ଆସିଥିଲା, ତ ସେତେବେଳେ ସମସ୍ତଙ୍କୁ ଆକସ୍ମିତ କରିଦେଇଥିଲା ଯେ ତୃତୀୟ ନାଁ ଆସିଲା ବେଳକୁ ତା ନାଁ ଥିଲା ରାମ। ତ ଫାଇନାଲି ଫିଲ୍ମର ଟାଇଟଲ୍ଟି ଆନାଉନ୍ସମେଣ୍ଟ। ତ ବନ୍ଧୁଗଣ, ଆଜି ଆମେ ଜାଣିବାକୁ ପାଇବା ଯେ ଏହି ଫିଲ୍ମରେ ଆକ୍ଚୁଆଲି କେଉଁମାନେ ସବୁ ଅଭିନୟ କରିବେ, ତା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକି ସମସ୍ତ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ହାଇଲାଇଟ୍ ହୋଇଥିବା ରାଜୁ ଦାସ କମେଡ଼ିଆନ୍, ସିଏ ଫିଲ୍ମଟିରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ କିଏ ପୁଷ୍ପା 2ରେ ଯେଉଁ ଆସିଛନ୍ତି, ତାଙ୍କ ନାଁ ତ ମୋର ପର୍ଟିକୁଲାର ମନେ ନାହିଁ, ସେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ତାଙ୍କର ସେଇ ୟୁଟ୍ୟୁବ୍ ଭିଡ଼ିଓରେ ଯେଉଁମାନେ ବି ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ସିନେମାଟିରେ ଚାନ୍ସ ଦିଆଯାଇଛି। ତ ଲାଗୁଛି ଫିଲ୍ମଟି ଆସନ୍ତା ଦଶହରାରେ ସୁପର ଡୁପର ହିଟ୍ ହେବାର ସମ୍ଭାବନା ବହୁ ମାତ୍ରାରେ ରହିଛି। ତ ଦର୍ଶକମାନଙ୍କ ଭିଡ଼ ନିହାତି ଲାଗିବ, କାରଣ ଏଥରକ ପରଦାକୁ ଆସୁଛନ୍ତି ପ୍ରାୟ ମାନେ କହିବାକୁ ଗଲେ ଓଲିଉଡ଼ରୁ, ବଲିଉଡ଼ରୁ, ଟଲିଉଡ଼ରୁ ସମସ୍ତ ପ୍ରକାର ହିରୋଇନ୍। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ତ ଅରିନ୍ଦମ ରୟ କିଛି ଦିନ ପୂର୍ବରୁ ଆସିଥିଲେ ଯେ ତାଙ୍କର ଶେଷ ଫିଲ୍ମ ଗୋଟେ ଥିଲା ଇସ୍କ ପୁଣି ଥରେ। ତ ୟା ପରବର୍ତ୍ତୀ ସମୟରେ ସେ ଆଉ କୌଣସି। ତ ବନ୍ଧୁଗଣ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଏବଂ ଆମର ଏଇ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଅଲିଉଡ଼ର ସୁନ୍ଦର ସୁନ୍ଦର ଟପିକ୍ ଜାଣିବା ପାଇଁ ତ ବନ୍ଧୁଗଣ, ଭିଡ଼ିଓଟିକି ଲାଇକ୍, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟିକି ଅନ୍ କରିଦିଅନ୍ତୁ, କାରଣ ନୋଟିଫିକେସନ୍ଟିକୁ ଅନ୍ କରିଦେଲା ମାତ୍ରେ ଆପଣ ସମସ୍ତ ତଥ୍ୟ ଆମ ଏଇ ଭିଡ଼ିଓରୁ ପାଇପାରିବେ। ଧନ୍ୟବାଦ।